सांग मैंने एठारे एक झीटी मरुभूमि में फसी जाइଥିଲା ଆଉ ସେ ପାଣି ପିଇବା ପାଇଁ ମରୁଭୂମିରେ ଚାରିଆଡେ ଖୋଜି ବୁଲୁଥିଲା। ତାପରେ ସେ ଗୋଟିଏ ଜାଗାରେ ପାଣି ଥିବାର ସେ ଦେଖୁଛି ଆଉ ସେ ପାଣି ପିଇବା ପାଇଁ ତା ପାଖକୁ ଯାଉଛି। ଆଉ ସେ ଝିଅଟି ଯେତେବେଳେ ପାଣି କଣି ହାତରେ ପିଇବାକୁ ଲାଗୁଛି ସେ ଜାଣିପାରୁଛି ପାଣି ନୁହେଁ ଏକ ନାଳ ଥିଲା। ଆଉ ସେ ଝିଅଟି ଯେତେବେଳେ ସେ ନାଳକୁ ଧରିବାକୁ ଯାଉଛି ସେ ନାଳ ତା ହାତରୁ ଖସି ଯାଉଛି। ତାପରେ ସେ ଝିଅଟି ପଛପଟେ ଏକ ଘୋଡାଟି ଆସୁଛି ଆଉ ସେ ଝିଅଟିକୁ ସେଠାରୁ ପଳାଇ ଯିବା ପାଇଁ ଇଶାରା କରୁଛି କାରଣ ସେ ଝିଅଟି ଧରିଥିବା ନାଳଟି ଏକ ଅଦ୍ଭୁତ ଜୀବର ନାଳ ଥିଲା। ତାପରେ ସେ ଅଦ୍ଭୁତ ଜୀବଟି ନିଜର ପାଟିକୁ ବୁଝି ଦଉଛି ଆଉ ଝିଅଟି ଜାଣିପାରି ସେଠାରୁ ନିଜର ଜୀବନ ବଞ୍ଚାଇବା ପାଇଁ ଦେଇ ପଡୁଛି। ତାପରେ ସେ ଝିଅଟି ପାଖକୁ ସେଇ ଘୋଡାଟି ଆସୁଛି ଆଉ ସେଇ ଘୋଡାଟି ଯେଉଁ ବାଟ ଦେଇ ଦୌଡ଼ି ଦୌଡ଼ି ଯିବାକୁ ଲାଗୁଛି ସେ ଝିଅଟି ତା ପଛେ ପଛେ ଯିବାକୁ ଲାଗୁଛି। ଘୋଡାଟି କିଛି ବାଟ ଗଲା ପରେ ଏକ ଗଛଟି ପାଖରେ ଯାଇ ଛିଡା ହୋଇଯାଉଛି ଆଉ ସେଇ ବାଲି ତଳେ ପାଣି ଅଛି ବୋଲି ସେ ଝିଅଟିକୁ ଇଶାରା ଦଉଛି। ତାପରେ ସେ ଝିଅଟି ଏକ ବାଡି ସାହାଯ୍ୟରେ ସେ ବାଲିକୁ ଖୋଳିବାକୁ ଲାଗୁଛି ଆଉ ସେ ବାଲି ଭିତରୁ କିଛି ପାଣି ବାହାରୁଛି ଆଉ ସେ ପାଣିକୁ ସେ ପିଉଛି ଆଉ କିଛି ପାଣିକୁ ସେ ଘୋଡାକୁ ପିଇବାକୁ ଦଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆମକୁ ଜନ୍ମ ଦେଇଥିବା ମା କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଝିଅ ଆଉ ଘୋଡାଟି ବାଟରେ ଯାଉଥିବା ସମୟରେ ସେ ବାଲି ଭିତରେ ଏକ ଖତରନାକ ଜୀବଟି ବାହାରୁଛି ଆଉ ସେ ଜୀବଟି ସେ ଝିଅଟି ଉପରେ ଆକ୍ରମଣ କରିଦଉଛି।